ସ୍ୱାମୀ ବୋଲି ଡାକିବା ବନ୍ଦ କର। କେବଳ ସିନ୍ଦୁର ମୋ ନାଁରେ ପିନ୍ଧି ଦେଉଛ ତା ମାନେ ନୁହେଁ କି ମୁଁ ତମର ସ୍ୱାମୀ କି ତମେ ମୋର ସ୍ତ୍ରୀ। ମୁଁ ତମକୁ କହିବା ପାଇଁ ଚାହୁଁଛି ବର୍ଷା, ଲେଟ୍ ସ୍ପ୍ଲିଟ୍ ଆମିକେବଲି ଅନରେବଲି ବିକଜ ଇଟ୍ସ ହାଇ ଟାଇମ୍, ମୋର ଦେନ୍ ଟାଇମ୍ ନାଓ, ଆଣ୍ଡ ୟୁ ହ୍ୟାଭ୍ ରୁଇନ୍ ମାଇ ଲାଇଫ୍ ମୋର ଦେନ୍ ଏନାଫ୍। ବହୁତ କିଛି ରୁଇନ୍ କରିସାରିଲଣି ତମେ, ଏଭ୍ରି ଡେ ଏଭ୍ରି ସିଙ୍ଗଲ ଡେ ଏଭ୍ରି ସିଙ୍ଗଲ ନାଇଟ୍ ତମର ଅଭ୍ୟାସ ହେଇଗଲାଣି ଯାଇକି ଖାଲି ପୋଲିସ ଷ୍ଟେସନରେ ଗୋଟେ ଗୋଟେ ଫେକ୍ ଆଲିଗେସନ୍ସ ଲଗେଇବାର। ତମର ଯୋଉ ଅଡିଓଟି ଭାଇରାଲ ହେଇଥିଲା, ଯୋଉ ଅଡିଓରେ ତମେ ତିନି ଭଉଣୀ କଥା ହେଇଥିଲ, ମୋ ଭଏସ୍ ବି ସେଥିରେ ଅଛି। କୋଉ ଭାଷାରେ ମୋତେ ମୋ ପିତାଙ୍କୁ ମୋ ପରିବାରକୁ ତମେ ତିନି ଭଉଣୀ ଗାଳି ଦେଇଛ, କେବେ ସେ ବିଷୟରେ ବି ବାହାରିକି କିଛି କୁହ ନା ସେ ଅଡିଓ ବିଷୟରେ। ଲୋକଙ୍କୁ ତମେ ଚୁପକିନା କହିଦେଲ ଭିତରେ କି ସେଟା ତମ ଆବାଜ ନୁହଁ, ଆସ ଗୋଟେ ଫରେନ୍ସିକ୍ ଲ୍ୟାବ୍ରେ ଟେଷ୍ଟ କରିବା ସେ ଭଏସ୍ଟା ତମର କି ନାହିଁ। ମୁଁ ଚ୍ୟାଲେଞ୍ଜ ଦଉଛି, ଆକ୍ସେପ୍ଟ ମାଇ ଚ୍ୟାଲେଞ୍ଜ, ଆଉ ସେ ଭଏସ୍ ଯଦି ତମର ଫର ଗଡ୍ ସେକ୍ ସ୍ୱାମୀ ବୋଲି ଡାକିବା ବନ୍ଦ କର। କେବଳ ସିନ୍ଦୁର ମୋ ନାଁରେ ପିନ୍ଧି ଦଉଛ ତା ମାନେ ନୁହେଁ କି ମୁଁ ତମର ସ୍ୱାମୀ କି ତମେ ମୋର ସ୍ତ୍ରୀ। ତମକୁ ଖରାପ ଲାଗିବା କଥା ଯୋଉ ଏଫ୍ଆଇଆର୍ରେ ବି ତମେ, ମୁଁ ଯାହା ଶୁଣିଛି ଏଫ୍ଆଇଆର୍ରେ ତମେ ଯାଚ୍ଛାତାରୀ ମୋ ବିରୁଦ୍ଧରେ ତମେ ଲେଖିଛ ଆରମ୍ଭରୁ ଶେଷ ଯାଏଁ, ଆରମ୍ଭ ବି କରିଛ ଶେଷ ବି କରିଛ ଲେଖିକି, ବର୍ଷା ପ୍ରିୟଦର୍ଶିନୀ ୱାଇଫ୍ ଅଫ୍ ଅନୁଭବ ମହାନ୍ତି, ଶେମ୍ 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 ଶେମ୍। ନାରୀ ଜାତିକୁ ଏତେ ଅପମାନିତ କରନି, ଏତେ କଳଙ୍କିତ କର ନାହିଁ ତମେ। ନାରୀ ଖାଲି ତମେ ବୋଲି ବୁଝାଏ ନାହିଁ, ତମ ଆଖପାଖରେ ବି ଦେଖ ବହୁତ ନାରୀ ଅଛନ୍ତି ଯେଉଁମାନେ ବହୁତ ପରିଶ୍ରମ କରୁଛନ୍ତି, ଅନେକ ଦୁଃଖ କଷ୍ଟକୁ ସହିକି ବି ସେମାନେ ନିଜ ଜୀବନରେ ଆଗକୁ ବଢ଼ି ଚାଲିଛନ୍ତି। ତମ ଭଳିଆ ମିଛ କହିକି ନୁହଁ, ୱିମେନ୍ ଭିକ୍ଟିମ୍ କାର୍ଡ ଖେଳିକି ନୁହେଁ। ଆଣ୍ଡ ଆଇ ମଷ୍ଟ ଟେଲ୍ ୟୁ କି ମୁଁ ଆମ ମ୍ୟାଟରକୁ ଯେତେବେଳେ ଡିସାଇଡ୍ କରିସାରିଛି ଲଢ଼ିବି, ଲଢ଼ିବି ମୁଁ ଖାଲି ଏଠି ନୁହେଁ, ଦରକାର ପଡ଼ିଲେ ମୁଁ ସୁପ୍ରିମ୍ କୋର୍ଟ ଯାଇ ବି ଯିବି। ଆଇ ୱିଲ୍ ନକ୍ ଦ ଡୋର୍ସ ଅଫ୍ ଦ ହାଇଏଷ୍ଟ ପସିବଲ୍ କୋର୍ଟ ଅଫ୍ ଲ ହ୍ୱିଚ୍ ଇଜ୍ ଅନରେବଲ୍ ସୁପ୍ରିମ୍ କୋର୍ଟ ଅଫ୍ ଇଣ୍ଡିଆ, କିନ୍ତୁ ସତକୁ ସାମ୍ନାକୁ ଆଣିବି। ଆଇ ୱିଲ୍ ଏକ୍ସପୋଜ୍ ଇଚ୍ ଆଣ୍ଡ ଏଭ୍ରି ଟ୍ରୁଥ୍ ବିହାଇଣ୍ଡ ୟୁ।